ଘର ଇଚିଣ୍ଡା। କ'ଣ ହେଇଛି ଘଟଣା? ଡେଡ୍ ବଡି ଗୋଟେ ପଡ଼ିଛି। କାଲି ଆମେ ଏଠି ବଳଦ ଚରାଉଥିଲୁ। ବଳଦ ଚରାଇବା ପାଇଁ ଆସିଥିଲା ବେଳେ ହାରାହାରି 2ଟା, ହଁ, 2ଟା 2:30 ଭିତରେ, 2ଟା 2:30 ସମୟରେ ଏଠି ପାଟିତୁଣ୍ଡ ଆମେ ଶୁଭିଲା ଆମକୁ। ପାଟି ହେଉଛି କ'ଣ ପାଇଁ ବୋଲି ଯାଇକରି ଦେଖିଲା ବେଳକୁ ଗୋଟେ ଗାଈଟା, ମଲା ଗାଈଟା ମରିକରି ପଡ଼ିଛି, ଆଉ ତାକୁ 2 ଜଣ କାଟୁଥିଲେ। ଏଇ ସମୟରେ 10 15 ଜଣ ପିଲା, ସାର୍, ରିମୁଡ଼ିର ପିଲା ବୋଧେ, ରିମୁଡ଼ିର ଗାଈଟା, ସେ ରିମୁଡ଼ିର ପିଲା ଆସିଲେ। ଆସିକରି ସେମାନଙ୍କୁ ଜବତ କରିଲେ। ଜବତ କଲେ, ତୁମେ କାଟୁଛ କ'ଣ ପାଇଁ ବେ, ଏଇଟା ପୋତି ଦିଅ। ତାପରେ ସେମାନେ ପୋତିବା ପାଇଁ ନେଇଗଲେ, ପୋତି ବି ଦେଲେ। ପୋତିବାର ଆମେ ଦେଖିନି। ସେମାନେ ପୋତିବା ପାଇଁ ସେଠି ଘୋଷାଡ଼ି କରି ନେଇଗଲେ ସେ ନଦୀ ତଳକୁ। ନଦୀ ତଳକୁ ନେଇଗଲେ, ନେଇଗଲେ ଘୋଷରେଇକରି। ତାପରେ ଏଇ ସମୟରେ ଆମେ 3:30 ବେଳେ ଆମେ ଗାଈ ନେଇକରି ଆମେ ଘରକୁ ପଳେଇଲୁ। ଆଉ କି ହେଲା ଆମେ ଜାଣିନାହିଁ, କିନ୍ତୁ ସେଠି ପାଟିତୁଣ୍ଡ ହେଉଥିଲା, ସେମାନଙ୍କୁ ପିଟାପିଟି ବି କରୁଥିଲେ। ତ ଆଜି କ'ଣ ଦେଖିଲ? ଆଜି ଯେତେବେଳେ ବଳଦ ନେଇକରି ଆସିଲୁ, ଦେଖୁଛୁ ଯେ ଗୋଟେ ଯେଉଁଠି ଆମର ବଳଦ ପାଣି ଖାଆନ୍ତି ଯେଉଁ ଘାଟରେ, ସେ ଘାଟରେ ପଡ଼ିଛି ଗୋଟେ ଡେଡ଼୍ ବଡ଼ି। ଆଉ ସେଇ ଯେଉଁମାନେ କାଟୁଥିଲେ ସେଇମାନଙ୍କର ଭିତରୁ ଜଣେ ଜଣେ। କ'ଣ ହେଇଥିବ ବୋଲି ଭାବୁଛନ୍ତି? ଆମେ ତ ଭାବୁଛୁ ସେଇଟା ମର୍ଡ଼ର ଫର୍ଡ଼ର ହେଇଛି ବୋଲି ଆମେ ଆଶା କରୁଛୁ।